Hello everyone, welcome back to my mini vlog. Then ସାଙ୍ଗମାନେ, ଆମର ଗୋଟେ ଭୋଜି ହେଇଥିଲା, କିଛି ଜିନିଷ ବଳିଯାଇଥିଲା। ଆମେ ତ ଭାବିଲୁ ରହିକି ଏଇଟା କାହିଁ ନଷ୍ଟ ହେବ, ଆମେ ଚାଲ ଆଉ ଯେତିକି ଯାହା ଜିନିଷ ବଳିଛି ଆଉ ଯାହା ଦରକାର ଆମେ କରିଦେବା ଗୋଟେ ଭୋଜି। ଦେନ୍ ଆମେ ଏଠି ପ୍ରିପାରେସନ୍ରେ ସବୁ ଲାଗି ପଡ଼ିଥିଲୁ। ମୁଁ ଫାର୍ଷ୍ଟ ଏଠି କୋବି ମ୍ୟାରିନେସନ୍ କରିକି ରଖିଦେଇଥିଲି। ମ୍ୟାରିନେଟ୍ କରିକି ରଖିସାରିକି ଆସିବା ପରେ ତାପରେ ଏଠି ଦେଖନ୍ତୁ, ଆମେ ଛଣାଛଣି ପାଇଁ ସବୁ ପ୍ରିପେୟାର କରିଦେଇଥିଲୁ, ଚୁଲି ଲଗେଇ ଦେଇଥିଲୁ। ଏମିତି ଆମେ ଛାଣୁଥିଲୁ। ଏମାନେ ସବୁ ଭୋଜି ଖାଇବା ଯିବା ବାଟରେ ଦେଖନ୍ତୁ ଆସିକି କ'ଣ ହେଉଛନ୍ତି। ଭୋଜି ନ ଖାଇକି ଏଇଠି ତାଙ୍କର କହିଲେଣି ମିଲ୍ ପକାଇବେ। ସେ ଯାହା ବି ହଉ, ତାପରେ ଆମେ ସବୁ ଏପଟେ ଛଣାଛଣି କରିସାରିବା ପରେ ସେପଟେ ନିକିକି ମୁଁ ଅଟା ଚକୁଡ଼ିକି ଗୁଳା କରିକି ଦେଇ ଆସିଥିଲି। ସେ ସେପଟେ ବନାଉଥିଲା, ମାନେ ରୁଟି କରୁଥିଲା। ଆମେ ଏଠି ବସିକି ମାନେ କୋବି ଚିଲି କରୁଥିଲୁ। ଦେନ୍ ଆମେ ଏଠି କୋବି ଚିଲି କରିବା ଭିତରେ ମୁଁ ଛୁଆଙ୍କୁ ପଠେଇ ଦେଇଥିଲି କି ମାନେ ଯେଉଁ ଝିଅ ସବୁ ଆସିନଥିଲେ ତାଙ୍କୁ ଡାକିବା ପାଇଁ। ସିଏ ପଳେଇଥିଲା ଡାକିବା ପାଇଁ। ଆମର କିଛି ଝିଅ ଆସିଥିଲେ ଆଉ କିଛି ଝିଅ ମାନେ ଶୋଇପଡ଼ିଥିଲେ, ଆସିନଥିଲେ। ଦେନ୍ ମୁଁ ଏଠି ମାନେ ପକାଉଥିଲି ସବୁ ମସଲା ମସଲି। ତାପରେ ମୁଁ ଏଠି ଟିକେ ଆଣିକି ଚାଖି ଦେଇଥିଲି, ଦେଖୁଥିଲି ମାନେ ହେଇଛି କି ନାହିଁ, ଲୁଣ ଫୁଣ ସବୁ ଠିକ୍ଠାକ୍। ଦେନ୍ ସବୁ ତ ଠିକ୍ଠାକ୍ ଥିଲା, କାରଣ ଆମେ ତ ସବୁଦିନ ରୋଷେଇ କରୁ, ଜାଣିପାରୁ, କିନ୍ତୁ ଲୁଣ ଟିକେ ଏପଟ ସେପଟ ହେଇଯାଏ। ଦେନ୍ ତାପରେ ଆମେ ଏଠି ସବୁ ରୋଷେଇବାସ କରିଦେଇକି ପିଣ୍ଡାରେ ନେଇ ରଖିଦେଇଥିଲୁ। ଦେନ୍ ତାପରେ ମୁଁ ଏଠି ଆଣିକି ଆଉ ଟିକେ ଖାଉଥିଲି। ମୁଁ ଏଠୁ ଖାଇବା ଭିତରେ ସିଏ ସବୁ ଟାଣି ଘୋଷାରିକି ନେଇଗଲେଣି ସବୁ। ତାପରେ ଆମର ସବୁ ଛୁଆ ସବୁ ଆସିଯାଇଥିଲେ। ଆମେ ସବୁ ବସିକି ମୁଁ ଏଠି ସମସ୍ତଙ୍କୁ ବାଢ଼ିକି ଜଣ ଜଣିକା କରିକି ଦେଇ ଦେଉଥିଲି। ଦେଇସାରିବା ପରେ ଆମର ଯେହେତୁ ମାନେ ଭାଇ ଜଣେ ସେ ଯିବେନି ନିମନ୍ତ୍ରଣ ଖାଇବା ପାଇଁ, ଆମେ ତାଙ୍କୁ ବି ଡାକି ଦେଇଥିଲୁ। ଆମେ ସବୁ ବସିକି ସାଙ୍ଗରେ ଏଠି ବସିକି ଖାଉଥିଲୁ ସମସ୍ତେ। ମାନେ ଖାଇବା ଗୋଟେ ପ୍ରକାରର, କିନ୍ତୁ ଏଠି ସିମିର ଖାଇବାଟା ଗୋଟେ ଦେଖନ୍ତୁ, ତା ଆଁରେ ବ୍ରହ୍ମାଣ୍ଡ ବୋଧେ ଗଳିଯିବ। ଦେନ୍ ସେ ଯାହା ବି ହଉ, ଖାଇ ଖୁଆ ଦେଇ ସମସ୍ତେ ପଡ଼ିଲେ। ଦେଖନ୍ତୁ ମୋର କି ଅବସ୍ଥା ଏଠି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ଭୁଲିବେନି। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।